ସ୍କୁଲ ପରିସରରେ ଅଘଟଣ, ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ନାବାଳକର ମୃତ୍ୟୁ ଅଭିଯୋଗ। ସେପଟେ ଏହି ଘଟଣା ପରେ ସ୍କୁଲରେ ତାଲା ପକାଇ ତଦନ୍ତ ଆରମ୍ଭ କରିଛି ପୋଲିସ, ଫଳରେ ଆଜି ବିଦ୍ୟାଳୟରେ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଗଡ଼ତରାସ ଗ୍ରାମରେ। ସମ୍ପୃକ୍ତ ଅଞ୍ଚଳରେ ଥିବା ଗଭର୍ଣ୍ଣମେଣ୍ଟ ଅପଗ୍ରେଡ୍ ହାଇସ୍କୁଲରେ ଘଟିଛି ଏ ଅଘଟଣ। ସୂଚନା ଅନୁଯାୟୀ ସମ୍ପୃକ୍ତ ସ୍କୁଲରେ 5T ଅଧୀନରେ କିଛି କାମ ଚାଲିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଖୁଣ୍ଟରୁ ଆସିଥିବା ବିଦ୍ୟୁତ ସଂସ୍ପର୍ଶରେ ଆସି ସମ୍ପୃକ୍ତ ଗାଁର ନାବାଳକ ସୁନୀଲ ନାୟକଙ୍କ ଦେହାନ୍ତ ଅଭିଯୋଗ ହୋଇଛି। ମୋ ପୁଅକୁ ସବୁଆଡ଼େ ଯାଇକିରି ଖୋଜି ଖୋଜିଲୁ ଯେ ମୋ ପୁଅକୁ କେଉଁଠି ପାଇଲୁନି। ତା ବାପା ତା ସାଙ୍ଗମାନଙ୍କୁ ପଚାରିଲା ଯେ ତା ସାଙ୍ଗମାନେ କହିଲେ ଆମେ ଦେଖିନୁ ଗୋଟେ ପିଲା କହିଲା ଇଆଡ଼େ ତ ସେ ଯାଇଛି। ତା ବାପା ଆଡ଼ୁ ଯାଇକିରି ଯେତେବେଳେ ଦେଖିଲା ପୁରା ତାର ଲାଗିକିନା ରହିଛି। ସେ ଚଢ଼େଇକି ଏଠୁ ଧରିକିରି ଆଇଲା, ମୋ ପୁଅର ଆଉ ଜୀବନ ନଥିଲା। ଅଶୋକ କୁମାର ପ୍ରଧାନ। ଏଇ କାଲି ତ ଛୁଟି ଥିଲା, ଆଜି ସକାଳେ ସ୍କୁଲ ଆସିଲା ପରେ ଆମେ ପାଇଲୁ, ଖବର ପାଇଲୁ ଯେ ପିଲାଟି ଏଇଭଳିଆ ଭିତରେ ସ୍କୁଲ କ୍ୟାମ୍ପସ୍ ଭିତରେ ଏକ୍ସପାୟାର୍ଡ଼ କରିଯାଇଛି। ପୋଲିସ ତାକୁ ଅଲରେଡ଼ି ନେଇସାରିଥିଲେ, ଗେଟ୍ ତାଲା ପଡ଼ିଥିଲା, ତେଣୁ ଆମେ ଆମ ଉପର ଅପସନ୍କୁ ଜଣେଇନି, ଆମେ ପିଲାଙ୍କୁ ଛୁଟି କରିଦେଲୁ। ଏବେ ଅଛୁ ଏପର୍ଯ୍ୟନ୍ତ। ପିତାମାତାଙ୍କ ଅଭିଯୋଗ ତ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି, ସେ ପୋଷ୍ଟମର୍ଟମ ପାଇଁ ସିଆଡ଼େ ଅଛନ୍ତି ସବୁ ପିଲା ତାଙ୍କର ନେଇଛନ୍ତି। ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଅସନ୍ତୋଷ ଥିବା ବେଳେ ଆଜି ମୃତ୍ୟୁ ସୁନୀଲ ନାୟକଙ୍କର ଶବ ବ୍ୟବଚ୍ଛେଦ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି। ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।